କାହିଁକିନା ଯଦି ବଦଳି ବଦଳରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତାହେଲେ ଆପଣ ଏସ୍ପିଙ୍କୁ କ'ଣ କହିବେ? ଏସ୍ପି ବାବୁଙ୍କୁ ଆମ ତରଫରୁ କହିବା କଥା, ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁ ଯେ କି ତାଙ୍କ ଦରମା ଟୋଟାଲ ଉଡ଼େଇ ଦିଅନ୍ତୁ ଚାକିରି ପିରିୟଡ଼ରୁ। ସେ ଯେତିକି ଦୁର୍ନୀତି କରିଛନ୍ତି, କଳାବଜାରୀ ପଇସା ଯେତିକି ସେ ଇନକମ୍ କରିଥିବେ, ହୁଏତ ତାଙ୍କର କେତେ କୋଟି ଟଙ୍କା ସେ ବାଲାନ୍ସ କରିଥିବେ ସିଏ ଜାଣିଥିବେ। ଏତିକି ଅନୁରୋଧ, କାରଣ ଯେପର୍ଯ୍ୟନ୍ତ ମର୍ଚିପୁର ନହଳା ପଞ୍ଚାୟତର ଦୁଇଟା ପଞ୍ଚାୟତକୁ ନେଇକରି ସେ ତାଙ୍କ ମୁଁ ତ ତାଙ୍କ ଥାନା କେସ୍ ବଲବନ୍ତ ବୁଝେଇନି, ସେ ବାବୁଙ୍କ ନାଁ କ'ଣ ବି ଜାଣିନି। ସେଦିନ ଯେଉଁ ଘଟଣା ଘଟିଗଲା, ଆମେ ସେଠି ଉପସ୍ଥିତ ଥିଲୁ। ସେ ଯେଉଁ ହିସାବରେ ଗାନ୍ଧୀ ଷ୍ଟାଚ୍ୟୁ ଥିଲି, ଗାନ୍ଧୀ ଷ୍ଟାଚ୍ୟୁ ଉପରେ ଆମେ ବସିଛୁ, ମଦ ପିଇକିରି ଆସି ଯେଉଁ ମିସ୍ୟର କଲେ ଉଠ ବୋଲି, ଆମେ ଏଠି ମଦ ପିଇବୁ, ଆମ ଆମ ଏସ୍ପି ଆମେ ଯାହା ଚାହିଁବୁ ଆମେ ଯାହା କରିବୁ, ତମର ଏଠି କହିବା ନାହିଁ। ସାଧାରଣ ଜନତା ଯଦି ଗୋଟେ ଅପିଲ କରିବେ ଯାଇକିରି ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମୁଁ ତିନୋଟି ଜିନିଷ କହିବି। ମୋ ସରକାର, ମୋ ପୋଲିସ, 5T, ଇଏ ସବୁ ଯୋଜନା ଏଗୁଡ଼ା ସୀମିତ ରହୁଛି କାଗଜ କଲମରେ। ଇଏ କୌଣସି ମତଲବ ଗାଁ ଗହଳି ଭଲ ମନ୍ଦ ଯେଉଁଠି ଆମର ଥାନା ସାମୁଦ୍ରିକ ଥାନା ହେଲା ଏସବୁରେ ମାନେ ଇଏ ସବୁ କାଗଜ କଲମରେ ରହୁଛି। ଏସ୍ପି ମହୋଦୟ, ଡିଜି ମହୋଦୟଙ୍କୁ ଅନୁରୋଧ କରୁଛୁ, ତାକୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ। ଯଦି ସସ୍ପେଣ୍ଡ ନ କରିବେ ଆମେ ଏସ୍ପି ଅଫିସ୍ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।